ଟିକେ ଆପଣ ପରିଚୟ ଦେଲେ। ମୋ ନାଁ ମନୋଜ କୁମାର ବଲ୍ଲ, ମୁଁ କଟକ ସାନ ସାହିରୁ ଆସିଛି। ପୁରୀରେ ଆସି ମଜା କରିବା, ଏଇ କେତେ ଗୋଟେ ସ୍ମୃତି ରହିବ। ଆଜ୍ଞା, ବଢ଼ିଆ ସ୍ମୃତି ରହିବ, କାହିଁକିନା କାଲି ଆସିଲୁ, ପ୍ରଭୁଙ୍କ ସୁନାବେଶ ଦେଖିଲୁ, ଆଜି ସକାଳୁ ହୋଲି ଖେଳିଲୁ, ବର୍ତ୍ତମାନ ଆସିକି ରଙ୍ଗ ଚଢ଼ଉଛୁ ସମୁଦ୍ରରେ ଗାଧୋଇକି, ତାଠୁ ମଜା ଆଉ କିଛି ଅଛି? କେମିତି ହୋଲି କେମିତି ପୁରୀରେ କାଟିଲେ, ଖେଳିଲେ? ହୋଲି ବଢ଼ିଆରେ କାଟିଲୁ, ପୁରା ଆରାମସେ ବସିଲୁ, ସାଙ୍ଗସାଥିମାନେ ସାଙ୍ଗ ହେଇକି ବୁଲିଲୁ। ଫଗୁରେ ନା ରାସାୟନିକ ରଙ୍ଗ? ନାଇଁ ନାଇଁ, ଫଗୁରେ ଆମେ ରାସାୟନିକ ରଙ୍ଗ ୟୁଜ୍ କରୁନି, କେବଳ ଫଗୁ। ଆଜ୍ଞା, ମୋ ନାଁ ହେଉଛି ଜିତେନ୍ଦ୍ର କୁମାର ବିଶ୍ୱାଳ, ଘର ମେରିଆ ବଜାର କଟକ। କେମିତି ହୋଲି ସେଲିବ୍ରେସନ ପୁରୀରେ ହେଲା? ମାନେ ହୋଲି ମାନେ ପୁରୀ ଗୋଟେ ଓନ୍ଲି ଫର୍ ଆମର ଗୋଟେ ଓଡ଼ିଶା ପାଇଁ ଏଇଟା ଗୋଟେ ହେଉଛି ଚିରସ୍ମରଣୀୟ, ଯେହେତୁ ଆମେ ଏଠି ଗୋଟେ ରଙ୍ଗ ଖେଳିବା, ଅନ୍ୟମାନଙ୍କ ସାଙ୍ଗରେ ସେଲିବ୍ରେଟ କରିବା, ବାହାର ଲୋକ ଆସୁଛନ୍ତି ତାଙ୍କୁ କେମିତି ଇଜ୍ଜତ ଦେବା, ଇଏ କରିବା, ସେଇଟା ହେଉଛି ଆମ ପାଇଁ ବହୁତ ଭଲ। ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଆମେ ବେଶୀ ଏନକରେଜ୍ କରିବା ଦରକାର, କାରଣ ସେମାନେ କେମିତି ଶାନ୍ତି ଶୃଙ୍ଖଳା ଯିବେ, ସେମାନେ ଭଲ ପାଇବେ ଆମକୁ ଓଡ଼ିଶା ପାଇଁ। ଗାଇଡ଼ମାନଙ୍କର କେମିତି ଦେଖୁଛନ୍ତି ବ୍ୟବସ୍ଥାକୁ, ପୁରା ସଜାଗ? ନାଇଁ, ସେମାନେ ସଜାଗ ଅଛନ୍ତି, ସେମାନେ ସଜାଗ ଅଛନ୍ତି କାହିଁକିନା ସେମାନେ ପୁରା ଆକ୍ଟିଭ୍ ଅଛନ୍ତି, ସେମାନେ ତାଙ୍କ ଉପରେ ଦେଖୁଛୁ ପୁରା ଆକ୍ଟିଭ୍ ଅଛନ୍ତି ସେମାନେ, କିନ୍ତୁ ବହୁତ ସୁନ୍ଦର, କିନ୍ତୁ ଅସୁବିଧା ନାହିଁ, ବହୁତ ସୁନ୍ଦର, ବହୁତ ସୁନ୍ଦର। ନାମ ସମୀର କୁମାର ଦାସ, আমি ওড়িশায় এসেছি, কটকের বাড়ি আমার, খুব সুন্দর লাগলো আমাকে। আমি তিনটা ভাষায়, আমি বেঙ্গলি, ইংলিশ, ওড়িয়া খুব সুন্দর আমি বলতে পারি, তিনটা ল্যাঙ্গুয়েজ আমি বলতে পারি। স্নান করকে আমাকে খুব আচ্ছা লাগা, আমি মানে ইয়ে সংস্কৃতি সিটি হয়ে ইয়ে পুরী সবক মানে মতলব ये आपका सेलिब्रेट किया पूरी में? बहुत अच्छा किया हम, निर्माण भवन हम रुका हूँ, हम बहुत अच्छा है, मैंने ये होली एक मैंने हमारे लिए एक ऐतिहासिक पर्व है उड़ीसा के लिए। महाप्रभु जी का दर्शन किए? महाप्रभु का दर्शन किया, कल हम कर दिया सुवर्ण वेश में, हाँ सुवर्ण वेश में हम किया, अब बहुत अच्छा लगा हमको।